ବୁଧବାର ଦିନ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରମୁଖ ସଦସ୍ୟ ଚିନ୍ମୟ ତଳାଇ ରଙ୍ଗେଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥି ଗାଁ ବାସିନ୍ଦା ନିଜର ସ୍ୱର୍ଗତ ପିତା କାଳୁଚରଣ ତଳାଇଙ୍କ ଦଶତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜକୁ ଦୀର୍ଘ ଦଶ ବର୍ଷ ଧରି ସ୍ୱର୍ଗତ ଦଳାଇଙ୍କ ସୁପୁତ୍ର ଚିନ୍ମୟ, ଯିଏକି ସ୍ଥଳସେନା ବାହିନୀରେ ସୈନିକ ଭାବରେ କାର୍ଯ୍ୟରତ ଥାଇ ମଧ୍ୟ ସେ ବାପାଙ୍କ ଶ୍ରାଦ୍ଧବାର୍ଷିକରେ କିଛି ନା କିଛି ଅସହାୟମାନଙ୍କୁ ସାହାଯ୍ୟ କରନ୍ତି। ଆଜି ମଧ୍ୟ ବିପଦର ବନ୍ଧୁ ସଂଗଠନ ସହାୟତାରେ ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଦୃଷ୍ଟିହୀନ ବିଦ୍ୟାଳୟ, କନିଷି ମଦନମୋହନପୁର ନବଜୀବନ ସେବାଶ୍ରମର ଛାତ୍ରଛାତ୍ରୀ, ବୁଗୁଡ଼ା ନିକଟସ୍ଥ ବୁଧକୋଲ ଜରାଶ୍ରମ, ଭଞ୍ଜନଗର କୃଷ୍ଟ ଆଶ୍ରମରେ ଅନ୍ତେବାସୀଙ୍କୁ ଭୋଜନ ପ୍ରଦାନ, ତତ୍ସହିତ ଓଡ଼ଗାଁ ପଥର ଜରାଶ୍ରମରେ ଅନ୍ତେବାସୀଙ୍କୁ ଭୋଜନ ସହ ନୂତନ ବସ୍ତ୍ର ପ୍ରଦାନ, ପୋଲସରା ମେଡିକାଲରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ନିଜ ଚିନ୍ମୟ ଦଳାଇ ଓ ବିପଦର ବନ୍ଧୁ ପ୍ରତିଷ୍ଠାତା ଯିଏ ଶିବରାମ ପାତ୍ର, ସଭାପତି ରବୀନ୍ଦ୍ର ସାହୁ, ଉପସଭାପତି ନୀଳଭୂଳ, ଭଞ୍ଜନଗର ଶାଖା, ପୋଲସରା ଶାଖା ଓ ବ୍ରହ୍ମପୁର ଶାଖାର ପ୍ରମୁଖ କର୍ମକର୍ତ୍ତା ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟିଏନ୍ ଓଡ଼ିଆ।